ଡାକିଲେ ମୋହନ, ଆସିଲେନି ନବୀନ। ନିମନ୍ତ୍ରଣ ଦେଲେ ମୋହନ ସରକାର, ଯୋଗ ଦେଲେନି ନବୀନ ପଟ୍ଟନାୟକ। ନବୀନଙ୍କ ଅନୁପସ୍ଥିତ ନେଇ ବଢ଼ିଲା ଚର୍ଚ୍ଚା। 2024 ନିର୍ବାଚନ ପରେ ବିଜେଡ଼ିର ପୁଣି ଥରେ ନବକଳବର କରୁଛନ୍ତି ସୁପ୍ରିମୋ। ଦଳୀୟ କର୍ମୀମାନଙ୍କୁ ଶକ୍ତ ହେବାକୁ ଦେଉଛନ୍ତି ଉପଦେଶ। ଘନ ଘନ କରାଯାଉଛି ବୈଠକ। ତେବେ 2024 ନିର୍ବାଚନ ହାରି ଶାସନ ଗାଦିରୁ ହଟିବା ପରେ ବି ବାରମ୍ବାର ନିଜର ସ୍ୱଚ୍ଛଳ ମନୋଭାବର ପରିଚୟ ଦେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ପ୍ରଥମ କଥା ହେଉଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥପାଠ ଉତ୍ସବରେ ଉପସ୍ଥିତ ରହି ସମସ୍ତଙ୍କୁ ଚମକାଇ ଦେଇଥିଲେ ନବୀନ, ଯାହାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ନୂଆ ସରକାର ଯେତେଥର ନିମନ୍ତ୍ରଣ ଦେଇଛନ୍ତି ନବୀନ କେବେ ମନା କରିନାହାନ୍ତି, ବରଂ ସେଠାରେ ଉପସ୍ଥିତ ହୋଇ ନିମନ୍ତ୍ରଣର ମର୍ଯ୍ୟାଦା ରଖିଛନ୍ତି। କିନ୍ତୁ ସପ୍ତଦଶ ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ଡକାଯାଇଥିଲା ସର୍ବଦଳୀୟ ବୈଠକ, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ଯୋଗ ଦେଲେ ନାହିଁ। ବାଚସ୍ପତି ସୁରମା ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସର୍ବଦଳୀୟ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସର୍ବଦଳୀୟ ବୈଠକରେ ଯୋଗ ଦେଇନଥିଲେ ନବୀନ ପଟ୍ଟନାୟକ। ତେଣୁ ନବୀନଙ୍କ ଅନୁପସ୍ଥିତିକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ସେହିଭଳି ସର୍ବଦଳୀୟ ବୈଠକରେ କଂଗ୍ରେସ ଦଳରୁ କେହି ଯୋଗ ଦେଇନଥିଲେ। ସର୍ବଦଳୀୟ ବୈଠକରେ କଂଗ୍ରେସ ଯୋଗ ନଦେବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ମହାନ୍ତି। ସେ କହିଛନ୍ତି ଏତେ ପୁରୁଣା ଦଳ, କିନ୍ତୁ ନେତା ବାଛିପାରୁନାହିଁ କଂଗ୍ରେସ। ଏହାକୁ ନେଇ କାହାକୁ କ'ଣ ଦାୟୀ କରିବି, ମୁଁ ନିଜକୁ ଦାୟୀ କରିବି। ମତେ ନ କଲେ ବି ଯାହାକୁ କରନ୍ତୁ ମୋର ଆପତ୍ତି ନାହିଁ। ଦିଲ୍ଲୀରେ ନିଷ୍ପତ୍ତି ନ ହୋଇପାରିବାରୁ କେହି ଯୋଗ ଦେଇପାରିଲେନି। ମୁଁ ପିସିସି ସଭାପତିଙ୍କୁ ପଚାରିଥିଲି, ସେ କହିଥିଲେ ଯେ ତାଙ୍କୁ କିଛି ନିର୍ଦ୍ଦେଶ ଆସିନାହିଁ। କଂଗ୍ରେସ ସର୍ବଦଳୀୟ ବୈଠକରେ ଯୋଗ ଦେଇ ନପାରିବା ଦୁର୍ଭାଗ୍ୟଜନକ। ଅନ୍ୟପକ୍ଷରେ ଅନ୍ୟତମ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡମ୍ କହିଛନ୍ତି ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଔପଚାରିକ ଚିଠି ଆସିଛି, ଠିକ୍ ସମୟରେ ବିଧାୟକ ଦଳ ନେତା ଚୟନ ହେବ। 2024 ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପିର ମୋହନ ସରକାର ବଜେଟ୍ ଉପସ୍ଥାପନ କରିବେ।